ପରଦାରେ ସଫଳ ଯୋଡ଼ି ଆଉ ଏବେ ରାଜନୀତିରେ ବି। ଦର୍ଶକ ବନ୍ଧୁ, ଆମେ କହୁଛୁ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ କଥା। ଏକଦା ପରଦାରେ ଓଲିଉଡ଼ର ସଫଳ ଅଭିନେତା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। 90 ଦଶକରେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଏହି ଯୋଡ଼ି ଅନେକ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିବା ବେଳେ ଏବେ ରାଜନୀତିରେ ଉଭୟ ସଫଳ ହୋଇଛନ୍ତି। ଯଦିଓ ପୂର୍ବରୁ ସିଦ୍ଧାନ୍ତ ରାଜନୀତିରେ ପାଦ ଦେଇଥିଲେ, ମାତ୍ର ନିକଟରେ ରଚନା ରାଜନୀତିରେ ପ୍ରବେଶ କରିଥିଲେ। ପରଦାରେ ଉଭୟ ସଫଳ ହୋଇଥିବା ବେଳେ ରାଜନୀତିରେ ମଧ୍ୟ ସଫଳ ହୋଇଛନ୍ତି। 2024 ନିର୍ବାଚନରେ ବିଜେତା ମୁକୁଟ ପିନ୍ଧିଛନ୍ତି ଓଲିଉଡ଼ର ବିଗତ ଦିନର ହିଟ୍ ଯୋଡ଼ି ସିଦ୍ଧାନ୍ତ ଓ ରଚନା। ସିଦ୍ଧାନ୍ତ ବିଜେପି ପକ୍ଷରୁ ଦିଗପହଣ୍ଡି ଆସନରେ ଲଢ଼ି ବିଜୟ ଲାଭ କରିଛନ୍ତି। ସେହିପରି ରଚନା ତୃଣମୂଳ କଂଗ୍ରେସ ପକ୍ଷରୁ ପଶ୍ଚିମବଙ୍ଗ ହୁଗୁଳି ଲୋକସଭାରେ ନିର୍ବାଚନ ଲଢ଼ି ସାଂସଦ ହୋଇଛନ୍ତି। ଅଭିନୟରେ ସଫଳତା ପାଇବା ପରେ ଦୁହେଁ ରାଜନୀତିକୁ ଓହ୍ଲାଇଥିଲେ। 2009ରେ ସିଦ୍ଧାନ୍ତ ବିଜେଡ଼ିରେ ଯୋଗ ଦେଇଥିଲେ, ପରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଜିତି ବିଜେଡ଼ି ସାଂସଦ ହୋଇଥିଲେ। ଦୁଇଥର ସାଂସଦ ହେବା ପରେ ଗତ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା, ତେଣୁ ଚଳିତ ବର୍ଷ ବିଜେପିରେ ଯୋଗ ଦେଇ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେହିଭଳି ରଚନାଙ୍କୁ ହୁଗୁଳି ଆସନରୁ ସାଂସଦ ଭାବେ ଟିଏମ୍ସି ପ୍ରାର୍ଥୀ କରିଥିଲା, ଆଉ ସେ ମଧ୍ୟ ବିଜୟୀ ହୋଇଛନ୍ତି। ସେପଟେ ଉଭୟଙ୍କ ବିଜୟ ପରେ ତାଙ୍କ ପ୍ରଶଂସକମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ।